ବରଣୀୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ମୋର ପ୍ରତିଯୋଗୀ ବନ୍ଧୁଗଣ ଏବଂ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଦିବସଟି ଆମ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। କାରଣ ଏହି ଦିନରେ ଆମର ଯୋଗଜନ୍ମା ପୁରୁଷ ଗୋଦାବରୀଶ ମିଶ୍ର ଭୂମିଷ୍ଠ ହୋଇଥିଲେ, ଯାହାଙ୍କ ପାଇଁ ଆଜି ଆମେ ଗର୍ବିତ। ତାଙ୍କର ଅମୂଲ୍ୟ ଉପଦେଶ, ମହନୀୟ କାର୍ଯ୍ୟ ତଥା ସମାଜ ପ୍ରତି କାର୍ଯ୍ୟକଳାପକୁ ସମ୍ମାନ ଜଣାଇ ଆମେ ତାଙ୍କ ଶୁଭ ଜୟନ୍ତୀ ଏଠି ପାଳନ କରୁଛେ। ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା କବି ଗୋଦାବରୀଶଙ୍କ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପୁରୀ ଜିଲ୍ଲାର ବାଣପୁର ଥାନା, ଶାଳିଆ ନଈ କୂଳରେ ଶ୍ରୀନିବାସପୁର ଶାସନ, ବ୍ରାହ୍ମଣ କୁଳରେ ଜନ୍ମ ଶ୍ରୀ ଗୋଦାବରୀଶ। 1886 ଅକ୍ଟୋବର 26। ପିତାଙ୍କ ନାମ ଶ୍ରୀ ଲିଙ୍ଗରାଜ ମିଶ୍ର, ମା ଅପ୍ସରା ଦେବୀ। ଗାଁ ଚାଟଶାଳୀରେ ପାଠପଢ଼ା। ପିଲାଦିନ ଶିକ୍ଷକ ଥିଲେ ଗିରିଧାରୀ ମହାନ୍ତ। ଗରିବଙ୍କ ଭିତରେ ଗରିବ, କିନ୍ତୁ ପାଠପଢ଼ାରେ ଧନୀ। ପ୍ରାଥମିକ ପରୀକ୍ଷାରେ ପୁରୀ ଜିଲ୍ଲାରେ ପ୍ରଥମ ହେଲେ। ତାପରେ ଭୀମପୁର ଭର୍ଣ୍ଣାକୁଲାର ସ୍କୁଲରେ ନାମ ଲେଖା। ସେଦିନ କିଏ ଜାଣିଥିଲା, ପିଲାଦିନେ ଯେ ପାଠ ପଢ଼ିବାକୁ ପଇସା ପାଉନଥିଲେ, ଶୀତଦିନେ ଜିଲ୍ଲା ସ୍କୁଲ ହଷ୍ଟେଲରେ ଶୀତରୁ ରକ୍ଷା ପାଇବା ପାଇଁ କୁକୁର କୋଳରେ ଶୋଇଥିଲେ ସିଏ ପୁଣି ଓଡ଼ିଶାର ଶିକ୍ଷାମନ୍ତ୍ରୀ ହେବେ। ତାଙ୍କ ଜୀବନ ପୁଣି ଓଡ଼ିଶାରେ ଅର୍ଦ୍ଧଶତାବ୍ଦୀର ମହାର୍ଘ ଇତିହାସ ହେବ। ଧନ୍ୟ ସେ ଦୈବୀ ପୁରୁଷୋତ୍ତମ। ଆଜି ତାଙ୍କ ଜନ୍ମ ଶ୍ରାଦ୍ଧ ବାର୍ଷିକରେ ମୁଁ ତାଙ୍କ ପାଦପଦ୍ମରେ ବିନମ୍ର ପ୍ରଣିପାତ ଜଣାଉଛି। ପୁରୀ ଜିଲ୍ଲା ସ୍କୁଲରୁ କଟକ ରେଭେନ୍ସା କଲେଜ ପର୍ଯ୍ୟନ୍ତ ପାଠପଢ଼ା। ପାଠ ପଢ଼ିବା ପରେ ଶ୍ରୀ ଗୋଦାବରୀଶ ଗଲେ କଲିକତା। F.A. B.A. ପାସ୍ କଲେ। ଠିକ୍ ସେତିକିବେଳେ ଗୋପବନ୍ଧୁଙ୍କ କାଉଁରୀ ସ୍ପର୍ଶ ଗୋଦାବରୀଶଙ୍କୁ ପ୍ରଭାବିତ କଲା। ଗୋପବନ୍ଧୁ ସେଦିନ ଚିଠି ଲେଖିଥିଲେ, ତୁମେ ଉଚ୍ଚଶିକ୍ଷା ଲାଭ କଲ, କିନ୍ତୁ ଓଡ଼ିଶାର ଲକ୍ଷ ଲକ୍ଷ ପିଲା ଅପାଠୁଆ ହେଲେ। ଚିଠି ପାଇ ଶ୍ରୀ ଗୋଦାବରୀଶ ଫେରି ଆସିଲେ ଓଡ଼ିଶା। ସତ୍ୟବାଦୀ ବନବିଦ୍ୟାଳୟ ସେତେବେଳେ ମଣିଷ ତିଆରି କାରଖାନା। ସେହି କାରଖାନାରେ ସୁଦକ୍ଷ କାରିଗର ଶ୍ରୀ ଗୋଦାବରୀଶ ମିଶ୍ର। ଶ୍ରୀ ଗୋଦାବରୀଶଙ୍କ ଉଦ୍ୟମରେ ପ୍ରତିଷ୍ଠିତ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ। ଓଡ଼ିଶା ବାହାରେ ଥିବା ବିଭିନ୍ନ ଅଞ୍ଚଳକୁ ଏକାଠି କରିବା ପାଇଁ ବିଚ୍ଛିନ୍ନାଞ୍ଚଳ ମିଶ୍ରଣ କାର୍ଯ୍ୟ ଜୋରଦାର ହେଲା। ପଣ୍ଡିତ ଗୋପବନ୍ଧୁ ଶ୍ରୀ ଗୋଦାବରୀଶ ଆଗେଇ ଆସିଲେ। ଚକ୍ରଧରପୁର ଓ ସିଂହଭୂମିରେ ଶିକ୍ଷକତା କଲେ। ସେଠାକାର ଓଡ଼ିଆ ଭାଇ ଭଉଣୀଙ୍କୁ ସଂଗଠିତ କଲେ। ଶ୍ରୀ ଗୋଦାବରୀଶ ବାଣପୁରଠାରେ ଗଢ଼ିଲେ ଭଗବତୀ ପ୍ରସାଦିନୀ ସମିତି। ସ୍ଥାନୀୟ ଲୋକଙ୍କ ସୁବିଧା ଅସୁବିଧା ତଥା ସରକାରୀ କର୍ମଚାରୀଙ୍କ ଦୁର୍ନୀତିର ବିରୋଧ କଲେ। ସେତିକି ନୁହେଁ, ଶ୍ରୀ ଗୋଦାବରୀଶ କଲିକତାରେ ଗଢ଼ିଲେ ହିନ୍ଦୁ ସମାଜ, ଯେଉଁ ସମାଜରେ ଜାତିଭେଦ ନଥିଲା। କୁସଂସ୍କାର ଦୂର କରିବା ଥିଲା ଏହାର ପ୍ରଧାନ ଉଦ୍ଦେଶ୍ୟ। କଲିକତାର ଲକ୍ଷାଧିକ ଓଡ଼ିଆଙ୍କ ମଧ୍ୟରେ ଏକତା ଆଣିଥିଲା। ଜାତୀୟ ଶିଳ୍ପୀ ସଦନ, ବୟନଶିଳ୍ପୀ ସମିତି, କୃଷକ ସମବାୟ ସମିତି, ଦିଆସିଲି କାରଖାନା ଓ ପାଠାଗାର। ଲୋକ ଜଣେ କିନ୍ତୁ କାମ ପଣେ। ମଣିଷ ଗୋଟିଏ, କାମ କୋଟିଏ। 1923ରେ ଶ୍ରୀ ଗୋଦାବରୀଶଙ୍କ ସମ୍ପାଦନାରେ ପ୍ରକାଶିତ ହେଲା ଲୋକମୁଖ୍ୟ ନାମକ ପତ୍ରିକା। 1928ରେ ଶ୍ରୀ ଗୋଦାବରୀଶ ସମାଜର ସମ୍ପାଦକ ଦାୟିତ୍ୱ ନେଲେ। ପାଟଣା ବିଶ୍ୱବିଦ୍ୟାଳୟର ସିନେଟ ସଭ୍ୟ ହେଲେ। ବିହାର ଓଡ଼ିଶା ବ୍ୟବସ୍ଥାପକ ସଭାର ସଭ୍ୟ ହେଲେ। ଏତେ କାମ ଭିତରେ ଲେଖି ଚାଲିଥିଲେ କବିତା, ଆଲେଖିକା, ଚୟନିକା, କଳିକା, କିଶଳୟ, କୁସୁମ ଓ ଗୀତିଗୁଚ୍ଛ। ନାଟକ, ପୁରୁଷୋତ୍ତମ ଦେବ ଓ ମୁକୁନ୍ଦ ଦେବ। ଉପନ୍ୟାସ, 1817, ଘଟାନ୍ତର, ବିସର୍ଜନ, ଅଭାଗିନୀ, ଆତ୍ମଜୀବନୀ, ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଗଳ୍ପ, ପଞ୍ଚବୀର, ପୁଆଣୀ ଘର, ସାବତ ପୁଅ, ପାଣୁ ମିଶ୍ରେ, ବିଧବା କନ୍ୟା, ପୁଆଣୀ ଘର, ଅନ୍ନଛତ୍ର, ପୋଲ ଉନ୍ମୋଚନ, ପାଷାଣର ଭାଷା ଇତ୍ୟାଦି। ପ୍ରବନ୍ଧ, କୋଣାର୍କ ଦର୍ଶନ, ଶିକ୍ଷା ଓ ତାହାର ଅର୍ଥମୂଲ୍ୟ, ସତ୍ୟବାଦୀର ପତ୍ର, ଶରୀର ଭେଦ ଓ ସ୍ୱାସ୍ଥ୍ୟ, କେତୋଟି କଥା ଇତ୍ୟାଦି। ଓଡ଼ିଶାର ଜନସାଧାରଣଙ୍କ ଦ୍ୱାରା ସର୍ବଜନାଦୃତ ହୋଇପାରିଛି। ଆଜି ମଧ୍ୟ କାଳିଜାଈର ରୂପ ଚିଲିକା ନୀରରେ ପ୍ରତିବିମ୍ବିତ ହେଉଛି। ଆଜି ତାଙ୍କ ପୁଣ୍ୟ ଜନ୍ମ ଜୟନ୍ତୀରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ପିଲାମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲରେ ନଥିଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ।